ଅନ୍ତର୍ଜାତୀୟ ଖେଳାଳି BSK ସାମଲ, ସିଏ ଦୀର୍ଘ 10 ଦିନ ହେବ ଅମରଣ ଅନଶନ କରିଛନ୍ତି। ସରକାରଙ୍କ କତିରେ ଅନୁରୋଧ କରିଛନ୍ତି ଯେ ଆମେ ଯେଉଁ ଖେଳ ପଡ଼ିଆରୁ ଖେଳିକି ଭଲ ଭଲ ପ୍ରତିଭା ମାନେ ଉଦୟମାନ ହୋଇକି ଆଗକୁ ଆଗାମୀ ଦିନରେ ଭାରତ ଏବଂ ଓଡ଼ିଶାର ନାଁ କରିଛନ୍ତି, ସେଇ ଯେଉଁ ଚରାଭୂଇଁ ଅଛି ଖେଳାଳିମାନଙ୍କର ଏନ୍ତୁଡ଼ି ଶାଳ ରହିଛି, ସେ ଏନ୍ତୁଡ଼ି ଶାଳର କିପରି ବିକାଶ ହେବ, ତାହା କିପରି ହେବ, ତାକୁ ନେଇକି 10 ଦିନ ହେଲାଣି ସେମାନେ ପ୍ରଚେଷ୍ଟା ଚଳାଇଛନ୍ତି। 10 ଦିନ ହେଲା ସେ ଅନଶନରେ ମଧ୍ୟ ବସିଛନ୍ତି, ନା କୌଣସି ସରକାରୀ କର୍ତ୍ତୃପକ୍ଷ ନା କୌଣସି ସରକାରୀ ଅଧିକାରୀ ତାଙ୍କ କତିରେ ଆସି ପହଞ୍ଚିଛନ୍ତି। ସେ ନିକଟରେ ଜିଲ୍ଲାପାଳଙ୍କୁ ଏବଂ ଆମର ଏଠି ସ୍ଥାନୀୟ ବିଧାୟକ ବିଭିନ୍ନ ମହଲରେ ସେ ତାଙ୍କର ଅଭିଯୋଗ ଦେଇଛନ୍ତି ଯେ ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ ରାଜୀବ ଗାନ୍ଧୀ ଷ୍ଟାଡିୟମଟି କେତେ ଅବହେଳିତ ଅବସ୍ଥାରେ ଅଛି ଏବଂ ସେ ଅଞ୍ଚଳର ବିକାଶ ଆବଶ୍ୟକତା ରହିଛି। ସେ ଅଞ୍ଚଳର ବିକାଶ ନହେଲେ ଯେଉଁ ଉଦୀୟମାନ ଖେଳାଳିମାନେ ପ୍ରତିଭାମାନେ ଆଗକୁ ଆସୁଛନ୍ତି ତାହା ବନ୍ଦ ହୋଇଯିବ। କିନ୍ତୁ କେଉଁଠି ନା କେଉଁଠି ବୈମାତୃକ ମନୋଭାବ ଦେଖାହେଉଛି, ଅବହେଳାର ଶିକାର ହେଉଛି ବ୍ୟାସନଗର ଏଇ ଯେଉଁ ରାଜୀବ ଗାନ୍ଧୀ ଷ୍ଟାଡିୟମଟି ରହିଛି। ସାମଲ ଇଣ୍ଟରନ୍ୟାସନାଲ ଆଥଲେଟ୍ କହିବି କ'ଣ, ମୁଁ କହିବା ପୂର୍ବରୁ ଏଠି ସାମ୍ନାରେ ଗୋଟେ ଲେଖିଦେଇଛି, ବ୍ୟାସନଗର ଷ୍ଟାଡିୟମ ଉପେକ୍ଷିତ ନିଷ୍ପେଷିତ, ଜିଲ୍ଲା ପ୍ରଶାସନ ଗର୍ବ ଅହଙ୍କାରରେ ଜର୍ଜରିତ। ମୋ ଛଡ଼ା ବାପି ହାଁସଦା, ଯିଏ ଆପଣ ଖବର ପାଇଥିବେ ଇଣ୍ଟରନ୍ୟାସନାଲ ଆଥଲେଟ୍, ଏସିଆର ସିଲଭର ମେଡାଲିଷ୍ଟ, ତେଜସ୍ୱିନୀ ଧଳ, ଯିଏ ଇଣ୍ଡିଆର ନମ୍ବର ୱାନ୍ ଜାଭେଲିନ୍ ଥ୍ରୋର, ଇଣ୍ଡିଆ ରେକର୍ଡ ବି କରିଛି, ତେଣୁ ସେମାନେ ବି ଏହି ଷ୍ଟାଡିୟମ୍ ବାହାରିପାରିବେ। ଜିଲ୍ଲାପାଳ କାହା ବଳରେ ବଳିଆନି ମୁଁ ଜାଣିନି, କ'ଣ ପାଇଁ ତାଙ୍କର ଏ ଗର୍ବ ମୁଁ ଜାଣିନି, ଅହଙ୍କାର କ'ଣ ପାଇଁ ମୁଁ ଜାଣିନି। ଆମେ କ'ଣ ଡିମାଣ୍ଡ କରୁଛୁ, କାହା ପାଇଁ ଡିମାଣ୍ଡ କରୁଛୁ, ସେଇଟା ସେ ବୁଝିବାକୁ ବି ରାଜି ନୁହନ୍ତି। ଗୋଟେ ଛୋଟ ଡିମାଣ୍ଡ, ଏତେ ପଇସା, କୋଟି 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 ହଜାର ହଜାର କୋଟି ଖର୍ଚ୍ଚ ହେଉଛି, ଆମର କ'ଣ 30-40 କୋଟି ଖର୍ଚ୍ଚ ହେବ? ଏଠି ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାରିବେ, ଅଲମ୍ପିଆନ ବାହାରିବେ, ସେଇ ଆଶା ଉଦ୍ଦେଶ୍ୟ ରଖିକି ଆମେ ଏଇଟା ଆନ୍ଦୋଳନ କରୁଛୁ। ଯଦି ସିଏ ଭାବୁଛନ୍ତି ଏଇଟା ଆବଶ୍ୟକ ନାହିଁ, ସିଏ ତାଙ୍କର କ'ଣ ତାଙ୍କର ଶିକ୍ଷା ଦୀକ୍ଷା ଅଛି ସିଏ ବୁଝିବେ, ମୋର ସେଥିରେ ମୁଣ୍ଡ ପୁରିବାରେ ନାହିଁ। ଆରେ ସେମାନେ ବର୍ତ୍ତମାନ ଯେତିକି ପିଲା ଆମର ପାଇଲେଣି, ସେମାନଙ୍କୁ ନିଜକୁ ଟିକେ ଖରାପ ଲାଗିବା କଥା, ତମେ ତା ପାଇଁ କରିଛ କ'ଣ? ସେମାନେ ପାଇସାରିଲା ପରେ ଦୌଡ଼ି ଦୌଡ଼ି ତାଙ୍କ ପାଖରେ ଛିଡ଼ା ହେଇକି ଫଟୋ ଉଠାଉଛ, ଫଟୋରେ ପୋଷ୍ଟ କରୁଛ ନା ମୁଁ ତେଜସ୍ୱିନୀ ଦଳକୁ ଏହା କରିଦେଲି, ବାପି ହାସକୁ ଏହା କରିଦେଲି, ତମେ ଟିକେ ଗ୍ରାଉଣ୍ଡକୁ ଯାଅ ରେ, କ'ଣ କହିଥିଲ, କ'ଣ ଖାଇବାକୁ ଦେଇଥିଲ, ପିଲାଙ୍କୁ ଖେଳିବାକୁ ଜାଗା ଦେଇଥିଲ, କ'ଣ ପ୍ରମାଣ କରିବାକୁ ଚାହୁଁଛ ଯେ ଆମେ ତାକୁ ତିଆରି କରିଦେଲୁ? ସେମାନେ ଆମକୁ ଗୋଟେ ଭଲ ମଲ୍ଟି ଡିସିପ୍ଲିନ୍ଡ ମଡର୍ଣ୍ଣ ଷ୍ଟାଡିୟମ ଦେବାକୁ ବାଧ୍ୟ। ମୁଁ ଷ୍ଟାଡିୟମ ମାନେ କହୁନି ଯେ ଆମକୁ ଗୋଟେ ବଡ଼ ବଡ଼ ଗ୍ୟାଲେରୀ ପ୍ୟାଲେରୀ କରିଦିଅ, ଆମ ଗୋଟେ ପ୍ଲେଇଂ ଆରେନା, ଆମେ ଖେଳିବୁ, ସେଇଟା ଆମ ଡିମାଣ୍ଡ, ଆମର ଏଇଟା ମାନେ ଦାବି ତ ଯେଉଁଟା ଆମେ କହୁଛୁ ସେଇଟା ତାଙ୍କର ସରକାରଙ୍କ ଦାୟିତ୍ୱ, ସିଏ କରିବାକୁ ବାଧ୍ୟ। ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନ ନିରବତା ଥିବାବେଳେ ଆପଣମାନଙ୍କ TV ମିଡ଼ିଆ ଆମ ଦାବି ପ୍ରତି ଯେଉଁ ସମ୍ବୋଧନଶୀଳ ଦେଖାଇଛନ୍ତି। ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଦୀର୍ଘ ଦିନ ଧରି ଅବହେଳା କରାଯାଉଥିବା ଏବଂ 38 ବର୍ଷ ତଳେ ଯେଉଁ ଆଶାରେ ଷ୍ଟାଡିୟମଟି ନିର୍ମାଣ କରାଯାଇଥିଲା, ଇଏ ବର୍ତ୍ତମାନ ଧୂଳିସାତ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ କହୁଛନ୍ତି ହେଉଛି ଜଙ୍ଗଲ କିସମ, ଇଏ 15 ଏକର ପରିଧିରେ ଥିବା ରାଜୀବ ଗାନ୍ଧୀ ଷ୍ଟାଡିୟମ 2-3 ଏକର ଜମି ଝାଟି ଜଙ୍ଗଲ ଅଛି, ଝାଟି ଜଙ୍ଗଲ ନାଁରେ ଏ ଷ୍ଟାଡିୟମକୁ ବିକାଶ କରିବା ପରିବର୍ତ୍ତେ ଯେଉଁ ବିନାଶ କରାଯାଉଛି, ମୁଁ ଏହାକୁ ନିନ୍ଦା କରୁଛି। ମୁଁ କହିବାକୁ ଚାହେଁ, ଯାଜପୁରରେ ଆଜି ଯାଜପୁରରେ ଯେଉଁ ସଦର ମହକୁମା ନାଁରେ ଖାଲ ଢାଲ ଡିପ ବନ୍ଦ କରାଯାଉଛି, ପ୍ରାଇଭେଟ ଲ୍ୟାଣ୍ଡ ନିଆଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସେଠି ବିକାଶ ହେଉଛି, ଏଠି କାହିଁକି ବିନାଶ ହେବ? ଅପରପକ୍ଷରେ ବିକାଶର ଧାରା ସ୍ୱର୍ଗକୁ ଲାଗିଥିଲା ବେଳେ ଏଠି ବ୍ୟାସନଗର ଏବଂ କୋରେଇ ଅଞ୍ଚଳର ବିନାଶର ଧାରା ଆଜି ନର୍କରେ ପଡ଼ିଛି। ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ମୁଁ ଧନ୍ୟବାଦ ଦେଉଛି, ବନ୍ଦେ ଭାରତ ନାମରେ ବଜ୍ରବାବୁ ଆଜିକି 7-10 ଦିନ ଧରି ଯେଉଁ ଅନଶନ ଚାଲୁ ରଖିଛନ୍ତି, 7 ତାରିଖ ଦିନ ଗଣ ଅନଶନ କରିବେ। ତେବେ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଖେଳାଳିଙ୍କ ମନରେ, ଯେଉଁ କୁଠାରଘାତ ହେଇଛି, 10 ଦିନ ହେବ BSK ସାମଲ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ତାହା ଅନଶନରେ ପହଞ୍ଚିଛି। ଯଦି ତାଙ୍କର ଅନଶନକୁ ନ ଶୁଣାଯାଏ, ଆଗାମୀ ଦିନରେ ଏହା ଆହୁରି ଭୟଙ୍କର କରାଯିବ, କେବଳ ଖେଳାଳିଙ୍କ ମାନଙ୍କ ପାଇଁ ନୁହଁ, ବ୍ୟାସନଗର ଅଞ୍ଚଳର ସମସ୍ତଙ୍କର ମଧ୍ୟ ଆଶା ଆକାଂକ୍ଷା ରହିଛି ଯେ ଆମ ଅଞ୍ଚଳରେ ଥିବା ରାଜୀବ ଗାନ୍ଧୀ ଷ୍ଟାଡିୟମଟି କିପରି ଉନ୍ନତିକରଣ ହେବ ଏବଂ ଭଲ ଷ୍ଟାଡିୟମରେ ଆମେ ଟିକେ ଖେଳିବାକୁ ସୁଯୋଗ ପାଇବୁ। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ BSK ସାମଲଙ୍କର ଏହି ଧାରଣା କ'ଣ ନୂଆ ରୂପ ଆଣୁଛି ଏବଂ ସରକାର କେବେ ତାଙ୍କ କଥା ଶୁଣୁଛି। ଯାଜପୁର କୋରେଇରୁ ଦିଲୀପ ମହାନ୍ତି, କାମ୍ୟ TV।